ଭୁବନେଶ୍ୱର କିସ୍କୁ 49 ପିଲା ପଠାଇଲା ନାଲକୋ। ଧାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ ହାତକୁ ନେଇଛି ନବରତ୍ନ ନାଲକୋ। ଇନ୍ଦ୍ରଧନୁଷ ଆବାସିକ ଶିକ୍ଷା ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱରସ୍ଥିତ କିସ୍ ବିଦ୍ୟାଳୟଠାରେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ପଟାଙ୍ଗି ଏବଂ ଧାମନଯୋଡ଼ି ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର 49 ଜଣ ପିଲାଙ୍କୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ପାଇଁ ମନୋନୀତ କରାଯାଇଥିବା ବେଳେ 2ଟି ବସ୍ ଯୋଗେ ପିଲାମାନେ ସେମାନଙ୍କର ଅଭିଭାବକଙ୍କ ସହ ଆଜି ଗୁରୁବାର ସନ୍ଧ୍ୟାରେ ନାଲକୋ ବିଶୋଧନାଗାରଠାରୁ ଭୁବନେଶ୍ୱରସ୍ଥିତ କିସ୍ ବିଦ୍ୟାଳୟକୁ ଯାତ୍ରା କରିଛନ୍ତି। ଯିବା ସମୟରେ ନାଲକୋ ଏଡି ସୁଶୀଲ କୁମାର ପାଢ଼ୀ ପତାକା ଦେଖାଇ ପିଲାମାନଙ୍କ ପାଠ ପଢ଼ିବା ପ୍ରତି ଥିବା ଆଗ୍ରହକୁ ଉତ୍ସାହିତ କରିଥିଲେ। ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା, ସୁରେଶ ଚନ୍ଦ୍ର ସାମଲ, ନିହାରଞ୍ଜନ ମହାନ୍ତି, KL ଜେନା, ଅମରେନ୍ଦ୍ର ମିଶ୍ର, ହିମାଂଶୁ ଶେଖର ପଣ୍ଡାଙ୍କ ସହ DGM ସରୋଜ କୁମାର ନାଥ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରି ସେମାନଙ୍କର ସଫଳ ଯାତ୍ରାର କାମନା କରିଥିଲେ। ତେବେ ପାଠ୍ୟ ଖସଡ଼ା ଅନୁଯାୟୀ ପ୍ରାୟତଃ ଜୁଲାଇ ଓ ଅଗଷ୍ଟ ମାସରୁ ରାଜ୍ୟର ସ୍କୁଲମାନଙ୍କରେ ପାଠପଢ଼ା ଚାଲୁ ହୋଇସାରିଥିବା ବେଳେ ଏବେ ନଭେମ୍ବର ମାସ ଅଧାରେ ପିଲାମାନଙ୍କୁ ସ୍କୁଲ ପଠାଯିବା ନାଲକୋର ଏହି ଶିକ୍ଷାନୀତି ଉପରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଆହୁରି ମଧ୍ୟ ଜିଲ୍ଲା ପ୍ରଶାସନର ଅଜବ ନୀତିକୁ ନାପସନ୍ଦ କରାଯାଇଛି। ଏହି ଅଞ୍ଚଳର ମାଟି ପାଣି ପବନରୁ କୋଟି କୋଟି ଟଙ୍କା ଆଦାୟ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ନାଲକୋ ମଧ୍ୟ ପ୍ରତିବର୍ଷ କୋଟି କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ଦେଉଛି। ମାତ୍ର ଧାମନଯୋଡ଼ି ପିଲାମାନଙ୍କର ଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ମରିଚମାଳଠାରେ ଏକ ITI କରାଯିବାକୁ 2009 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ନାଲକୋର ପଇସାରେ ଘରମାନ ତିଆରି ହୋଇସାରିଛି। ତାହା ଏବେ ଭୂତକୋଠି ସହ ଜୁଆ ଓ ମଦ୍ୟପଙ୍କ ଆଡ଼ାସ୍ଥଳୀ ପାଲଟିଛି। ତେବେ କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଜିଲ୍ଲା ପ୍ରଶାସନ ଅବଜ୍ଞା କରୁଛି ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଛି। ରାଜ୍ୟ ସରକାର ତଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ଏହାକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ଧାମନଯୋଡ଼ିର ଶିକ୍ଷିତ ଯୁବ ପରିଷଦ ପକ୍ଷରୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ଧାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।